ନମସ୍କାର ଭାଇମାନେ ଭାଇମାନେ ଓଲା ଗାଡ଼ି ରାଇଡ଼ର ମାନଙ୍କ ପାଇଁ ଆଜିର ଭିଡ଼ିଓଟି ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। ଓଲା ଗାଡ଼ିର ରାଇଡ଼ର ମାନଙ୍କର ତ ବହୁତ କମ୍ପ୍ଲେନ୍। ସେ କମ୍ପ୍ଲେନ୍ ମାନଙ୍କ ଭିତରୁ ଗୋଟେ ବହୁତ ବଡ଼ କମ୍ପ୍ଲେନ୍ ହେଉଛି ଯେ ସେମାନଙ୍କର ଗାଡ଼ିର ମାଇଲେଜ୍ ନାହିଁ। ଇଏ ତ ମୋ ପାଖରେ ଓଲା ଏସ୍ୱାନ୍ ଏୟାର ଅଛି। ଏସ୍ୱାନ୍ ଏୟାରର ଯେତିକି ସବୁ କଷ୍ଟମର୍ ଅଛନ୍ତି ସେମାନଙ୍କ କହିବା କଥା ପ୍ରାୟ ତାଙ୍କର 60-70 କିଲୋମିଟର ମାଇଲେଜ୍ ହିଁ ଯାଉଛି, ଅଧିକା ମାଇଲେଜ୍ ଯାଉନାହିଁ। ଏପରିକି ଏସ୍ୱାନ୍ ପ୍ରୋ ଯିଏକି ହାଏଷ୍ଟ 195 କିଲୋମିଟର ମାଇଲେଜ୍ କମ୍ପାନୀ କ୍ଲେମ୍ କରୁଛି, କିନ୍ତୁ ସେମାନଙ୍କର ବି 80-90 କିଲୋମିଟର ଯାଉଛି ସେମାନଙ୍କର ଯାହା କହିବା କଥା। ତେବେ ଆଜି ଆମେ କେଇଟା ବେସିକ୍ ଫଣ୍ଡାମେଣ୍ଟାଲ୍ ଜାଣିବା ଯେ ଓଲା ଗାଡ଼ିର ମାଇଲେଜ୍ ଆମେ କେମିତି ବଢ଼େଇ ପାରିବା, କି କମ୍ପାନୀ ଯେତିକି କ୍ଲେମ୍ କରୁଛି ପାଖାପାଖି ସେତିକି ମାଇଲେଜ୍ କେମିତି ଗାଡ଼ିଟା ଯିବ ସିଙ୍ଗଲ୍ ଚାର୍ଜରେ। ମୋ ପାଖରେ ଅଛି ଓଲା ଏସ୍ୱାନ୍ ଏୟାର ଯାହାର କି କମ୍ପାନୀ କ୍ଲେମ୍ କରୁଛି ନର୍ମାଲ୍ ପୋଜିସନ୍ରେ 100 କିଲୋମିଟର, କିନ୍ତୁ ମୋର ତ 100 କିଲୋମିଟର ଯାଉନି। ତେବେ 90 କିଲୋମିଟର ତ ଯାଉଛି, 90-95 କିଲୋମିଟର ଗାଡ଼ିଟା ଆମେ ଚଲାଇ ପାରୁଛୁ, କିନ୍ତୁ ବହୁତ ଏସ୍ୱାନ୍ ଏୟାର ମାନଙ୍କର ଯେଉଁମାନେ ଅଛି ସେ 60-70 କିଲୋମିଟର ଅଧିକା ତାଙ୍କର ଯାଉନାହିଁ। ଚାଲନ୍ତୁ କେତେ ଗୁଡ଼ିଏ ଫଣ୍ଡାମେଣ୍ଟାଲ୍ ଜାଣିବା। ପ୍ରଥମେ ଯେଉଁମାନେ ଡବଲ ଯାଉଛନ୍ତି, ଡବଲ ରାଇଡ଼ର, ସେମାନଙ୍କର 60-70 କିଲୋମିଟର ମାଇଲେଜ୍ ହିଁ ରହିବ, ଅଧିକା ହେବ ନାହିଁ। କିନ୍ତୁ ସିଙ୍ଗଲରେ ଯେଉଁମାନଙ୍କର ଯାଉଛି, ଯେଉଁମାନଙ୍କର 60-70 କିଲୋମିଟର ମାଇଲେଜ୍ ଯାଉଛି ଆଉ ତାଙ୍କର ବ୍ୟାଟେରୀ ଠିକ୍ ଅଛି, ବାକି ମୋଟର ଫୋଟର ସବୁ ଠିକ୍ ଅଛି, ସେଇମାନେ କେତୋଟି ବିଷୟ ଉପରେ ଧ୍ୟାନ ଦିଅନ୍ତୁ। ପ୍ରଥମେ ଆପଣ ଦେଖିବେ ଆପଣଙ୍କ ଗାଡ଼ିରେ ଚକାର ବାୟୁ ଚାପ ଠିକ୍ ଅଛି କି ନାହିଁ, ମାନେ ଏୟାର ପ୍ରେସର। ଏୟାର ପ୍ରେସର ଆପଣ ସବୁବେଳେ ଆଗ ଚକାରେ, କମ୍ପାନୀ ଯେତିକି କ'ଣ କହୁଛି ନ କହୁଛି, କିନ୍ତୁ ଆପଣମାନେ ଏୟାର ପ୍ରେସର ସବୁବେଳେ ଆଗଟା 30-35 ଭିତରେ ରଖିବେ। ଏଇ ଦେଖନ୍ତୁ ଆମେ ରଖିଛୁ 35, ଆଉ ପଛ ଚକାରେ ପବନ ଚାପ ଦେଖନ୍ତୁ ପୁରା 40 ଦେଖିଲେ ତ। ଗାଡ଼ିର ଆଗ ଚକାରେ ଅଛି 35 ପଏଣ୍ଟ ହାୱା ଏବଂ ପଛରେ ଅଛି 40 ପଏଣ୍ଟ ହାୱା। ଏତିକି ହାୱା ରଖିଲେ ଗାଡ଼ିଟା ସାଧାରଣତଃ ଭଲ ଗଡ଼ିବ, ଆଉ ଟାଇମ୍ ଟୁ ଟାଇମ୍ ହାୱା ମାପ ବି କରୁଥିବେ, ପ୍ରେସର ଚେକ୍ କରୁଥିବେ, କାରଣ ଏସବୁ ହେଉଛି ଟ୍ୟୁବଲେସ୍ ଟାୟାର। ଟ୍ୟୁବଲେସ୍ ଟାୟାର ଅଟୋମେଟିକ ହାୱା ପ୍ରେସର ଡାଉନ୍ ହୋଇଯାଏ, ଟ୍ୟୁବ୍ ଟାୟାର କିନ୍ତୁ ପ୍ରେସର ସହଜରେ ଡାଉନ୍ ହୁଏନି। ତାପରେ ନେକ୍ସଟ ପଏଣ୍ଟ ହେଉଛି ଯେଉଁମାନଙ୍କର ମୁଭ୍ SO4ରେ ଅପଡ଼େଟ୍ ହେଇସାରିଲାଣି ଗାଡ଼ି, ସେମାନଙ୍କର ଗୋଟେ ବଢ଼ିଆ ଫିଚର ଆସିଯାଇଛି, ତାହା ହେଉଛି ଅଟୋ ରିଜେନ୍କୁ ଅଫ୍ କରିଦେବା। ଦେଖନ୍ତୁ ଭାଇମାନେ, ଅଟୋ ରିଜେନ୍ଟା ଦିଆହେଇଛି ଯେ ଗାଡ଼ି ଯେତେବେଳେ ଆପଣ ଏକ୍ସିଲେଟର ଛାଡ଼ିଦେବେ ସେ ଅଟୋମେଟିକ ଚାର୍ଜ ଜେନେରେଟ୍ କରିବ, ଇଲେକ୍ଟ୍ରିକ୍ ଜେନେରେଟ୍ କରିକିରି ବ୍ୟାଟେରୀକୁ ଚାର୍ଜ ଯୋଗାଇବ। ତାହାର କାମ ହେଉଛି ସେ ମଟରଟା, ଯେଉଁ ମଟରଟା ଆପଣଙ୍କର ଚାଲୁଛି ଚକାଦରେ, ସେଇଟା ପୁଣି ଥରେ ଡାଇନାମୋରେ ଅଲ୍ଟରନେଟ୍ ହେଇଯିବ, ଆଉ ସେ ଅଲ୍ଟରନେଟର କାମ କରିକିରି ବ୍ୟାଟେରୀଟାକୁ ଚାର୍ଜ କରିବ। କିନ୍ତୁ ସେଥିପାଇଁ କିଛିଟା ବଳ ଖର୍ଚ୍ଚ ହେଉଛି, ଆପଣଙ୍କ ଗତିଜ ଶକ୍ତିକୁ ସେ ବ୍ୟବହାର କରିକିରି ଗାଡ଼ିଟାକୁ ଚାର୍ଜ କରୁଛି, ବ୍ୟାଟେରୀଟାକୁ ଚାର୍ଜ କରୁଛି, କିନ୍ତୁ ତାଦ୍ୱାରା କ'ଣ ହେଉଛି ନା ଗତି ସ୍ଲୋ ହେଉଛି। ଦେଖନ୍ତୁ ଗତି କେମିତି ସ୍ଲୋ ହୁଏ, ଆସ ଦେଖିବା। ଦେଖନ୍ତୁ ଅଟୋ ରିଜେନ୍ ଯଦି ଅନ୍ ଥାଏ ତାହେଲେ ଗାଡ଼ିଟା କେଉଁଭଳି ଚାଲିବ, ଆଉ ଅଟୋ ରିଜେନ୍ ଅଫ୍ କଲେ କେମିତି ଚାଲିବ। ଏ ଦେଖନ୍ତୁ, ଏ ବର୍ତ୍ତମାନ ଆମର ଆସିଗଲା, ଆମର ମୁଭ୍ SO4ରେ ଅପଡ଼େଟ୍ ହେଇସାରିଲାଣି। ଅଲ୍ ସେଟିଂକୁ ଯିବେ, ତାପରେ ରାଇଡ଼ିଂ, ଏଇଠି ବର୍ତ୍ତମାନ ଭଲ କରି ଦେଖି ନିଅନ୍ତୁ, ଲେଖା ହେଇଛି ସ୍କୁଟର ସ୍ଲୋ, ଏଠି ଅଫ୍ରେ ଆମର ଅଛି ଲୋ, ଡିଫଲ୍ଟ ହାଇ, କିନ୍ତୁ ଗାଡ଼ି ଯେତେବେଳେ ଆସିଥାଏ ସେ ବାଇ ଡିଫଲ୍ଟରେ ଆସିଥାଏ। ଦେଖନ୍ତୁ ଆମେ ବାଇ ଡିଫଲ୍ଟକୁ ଓକେ କରିଦେଲୁ, ବାଇ ଡିଫଲ୍ଟ ଚାଲିଲା। ବର୍ତ୍ତମାନ ଇଏ ଏକ୍ସିଲେଟର ଛାଡ଼ିଲା ମାନେ, ମୁଁ ଯଦି ଏକ୍ସିଲେଟର ମୋଡ଼ି ବି ଚାଲିବ, ଛାଡ଼ିଦେଲା ମାନେ ଅଟୋ ରିଜେନ୍ ଷ୍ଟାର୍ଟ ହେଇଯିବ, ଯାହାଦ୍ୱାରା ବ୍ୟାଟେରୀଟା ଚାର୍ଜ ହେବାରେ ଲାଗିବ, କିନ୍ତୁ ସେ ଯେଉଁ ହିସାବରେ ସେ ଚାର୍ଜ କରିବ ସେ ସଫିସିଏଣ୍ଟ ନୁହଁ, କିନ୍ତୁ ଆମର ସ୍ପିଡ଼ଟାକୁ କମେଇଦେବ। ଆସନ୍ତୁ ଦେଖିବା ଅଟୋ ରିଜେନ୍ରେ କ'ଣ ଅସୁବିଧା ହେଉଛି। ଦିନରେ ଡିସପ୍ଲେ ଦେଖା ନଯିବାରୁ ରାତି ହେବାକୁ ଅପେକ୍ଷା କରିବା। ବର୍ତ୍ତମାନ ଆମେ ରିଜେନ୍କୁ ବାଇ ଡିଫଲ୍ଟ ମୋଡ଼୍ରେ ସେଟ୍ କରିବା, ଅଲ୍ ସେଟିଂକୁ ଯିବେ, ତାପରେ ରାଇଡ଼ିଂ, ରାଇଡ଼ିଂ ପଟେ ଦେଖନ୍ତୁ ଆମର ରିଜେନ୍ ଅଫ୍ ଅଛି, ଏଇଟା ହେଉଛି ଅଫ୍, ତାପରେ ଲୋ, ତାପରେ ଡିଫଲ୍ଟ, ହାଇ ମଧ୍ୟ, କିନ୍ତୁ ଯେକୌଣସି ଗାଡ଼ି ଡିଫଲ୍ଟ ମୋଡ଼୍ରେ ହିଁ ଆସିଥାଏ, ବାଇ ଡିଫଲ୍ଟରେ ଡିଫଲ୍ଟ ଆମେ ଅନ୍ କରିଦେଲେ ଡିଫଲ୍ଟ ଦେଖନ୍ତୁ ଅନ୍ ହେଇଗଲା, ଡିଫଲ୍ଟ ପ୍ରୋଫାଇଲ୍ ଆପ୍ଲାଏ। ବର୍ତ୍ତମାନ ଆମେ ରାଇଡ଼ିଂ ମୋଡ଼୍କୁ ପଳାଇବା, ନର୍ମାଲ ହେଲା। ଏବେ ଆପଣମାନେ ଦେଖନ୍ତୁ କ'ଣ ହେଉଛି, 1, 2, 3 ଏକ୍ସିଲେଟର ଛାଡ଼ିଦେଲି। ଦେଖନ୍ତୁ ଏକ୍ସିଲେଟର ଛାଡ଼ିଲା ମାନେ ଗାଡ଼ିଟା ବ୍ରେକ୍ ମାରିଲା ଭଳିଆ ସ୍ଲୋ ହେଉଛି, ରିଜିନ୍ ଅନ୍ ଥିଲେ ଏକ୍ସିଲେଟର ମୋଡ଼ିଲେ ଚାଲିବ, ଛାଡ଼ିଲା ମାନେ ବ୍ରେକ୍ ମାରିଲା ଭଳିଆ ସ୍ଲୋ ହେଇଯିବ। ବର୍ତ୍ତମାନ ଆମେ ରିଜିନ୍ ମୋଡ଼୍ ଅଫ୍ କରିଦେବା,
ଅଲ୍ ସେଟିଂ, ରାଇଡ଼ିଂ, ଦେଖନ୍ତୁ ଡିଫଲ୍ଟ ମୋଡ଼୍ରେ ଅଛି, ଅଫ୍ କରିଦେଲି, ଅଫ୍ ହେଇଗଲା। ନର୍ମାଲ୍ ସ୍ପୋର୍ଟ ଥ୍ରୀ ଷ୍ଟାର୍ଟ। ହାତ ବି ଛାଡ଼ ଦେଇଛି, ହାତ ଦେଖନ୍ତୁ। ବର୍ତ୍ତମାନ ମୋତେ ଏକ୍ସିଲେଟର୍ ଛାଡ଼ିଲା ପରେ ବି ଗାଡ଼ିଟା ଦେଖନ୍ତୁ କେତେ ଫ୍ରିଲି ଗଡ଼ୁଛି। ସ୍ଲୋ ତ ହେଉଛି କିନ୍ତୁ ଧୀରେ ଧୀରେ ସ୍ଲୋ ହେଉଛି, ନା ବ୍ରେକ୍ ମାରିଲା ଭଳିଆ ଠିଆ ହେଉନି। ରେଜିନ୍ଟା ତେଣୁ ମୋ ହିସାବରେ ଭଲ ନୁହଁ, ତାହା ମାଇଲେଜ୍ ବଢ଼େଇବା ପରିବର୍ତ୍ତେ କମାଉଛି ନିଶ୍ଚୟ। ଦେଖନ୍ତୁ କେତେ ଡେରି ଲାଗୁଛି ସ୍ଲୋ ହେବା ପାଇଁ, ଗଡ଼ି ଚାଲିଛି, ସେମିତି ଗଡ଼ି ଚାଲିଛି ରାସ୍ତା। ଭାଇମାନେ ସରିଯିବ, ଭାଇମାନେ ମୁଁ ରାତିରେ ଭିଡ଼ିଓଟା ଏଇଥିପାଇଁ କରୁଛି ଯେ ଦିନରେ ଡିସପ୍ଲେଟା ଠିକ୍ ଦେଖାଗଲାନି, ଆପଣମାନଙ୍କ ପାଇଁ ରାତିରେ ହିଁ ଭିଡ଼ିଓ କରିବାକୁ ପଡ଼ିଲା। ଦେଖନ୍ତୁ ମୋତେ ବ୍ରେକ୍ ମାରିବାକୁ ପଡ଼ୁଛି, କାହିଁକିନା ଏଠି ବନ୍ଧା ହେଇଛି ବୋଲି ବ୍ରେକ୍ ମାରିବାକୁ ପଡ଼ିଲା, ନଚେତ ଆହୁରି ବାଟ ଚାଲିଥାନ୍ତା। ଯାହାକି ଆପଣମାନେ ଦେଖିପାରୁଥିଲେ, ଅଟୋ ରିଜନ୍ଟାକୁ ଅଫ୍ କରିଦେଲା ପରେ ଗାଡ଼ିଟା ଫ୍ରି ଗଡ଼ୁଛି। ବହୁତ ଲୋକ ଭାବିବେ ଯେ ଅଟୋ ରିଜନ୍ଟାକୁ ଅଫ୍ କରିଦେଲେ ଗାଡ଼ିଟା ଆଉ ଚାର୍ଜ ହେଇପାରିବନି, କିନ୍ତୁ ସେ ଚାର୍ଜ ହେବା ପାଇଁ ଯେତିକି ବଳ ଖର୍ଚ୍ଚ କରୁଛି ଗାଡ଼ିଟା ସ୍ଲୋ ହେଇଯାଉଛି। ସେ ଯାହା ଚାର୍ଜ ସଂଗ୍ରହ କରୁଛି ତାହା ପୁଣି ସ୍ଲୋ କରିଦେଇକି ଖର୍ଚ୍ଚ ବି ହେଇଯିବ ସେତିକି ସ୍ପିଡ଼ ଧରିବା ପାଇଁ। ତେଣୁ ଅଟୋ ରିଜେନ୍ଟା ସବୁବେଳେ ଅଫ୍ କରନ୍ତୁ, ଆଉ ଅଟୋ ରିଜେନ୍କୁ ଅଫ୍ କରିବା ପାଇଁ ଏଇଥିପାଇଁ ସଜେଷ୍ଟ କରୁଛୁ ଯେ ଅଟୋ ରିଜେନ୍ଟା ଅଫ୍ କଲା ପରେ ଗାଡ଼ିଟା ଫ୍ରି ଗଡ଼ିବ, କେବଳ ଏଇ ହେଉଛି ଗୋଟିଏ ପଏଣ୍ଟ, ଗାଡ଼ିଟା ସ୍ଲୋ ହେବନି ସହଜରେ। କିନ୍ତୁ ଆମକୁ ସ୍ଲୋ କରିବାକୁ ଯେଉଁଠି ଦରକାର ପଡ଼ୁଛି ସେଠାରେ କ'ଣ କରିବେ, ସେଠାରେ ବ୍ରେକ୍ ଯେଉଁମାନେ ବେଶୀ ବ୍ୟବହାର କରୁଛନ୍ତି ଗାଡ଼ିଟାକୁ ସ୍ଲୋ କରିବା ସକାଶେ, ସେଠି ବ୍ରେକ୍ ବ୍ୟବହାର ନ କରିକି ଅଟୋ ରିଜେନ୍ ଅଫ୍ କରିଦେଲା ପରେ ବି ଏକ୍ସିଲେଟରଟାକୁ ଯଦି ଅପୋଜିଟ୍ ସାଇଡ଼୍ରେ ମୋଡ଼ିବେ, ଏଇଭଳି ମୋଡ଼ିବେ, ଇଏ ତ ହେଲା ଠିକ୍ ସାଇଡ଼୍, ଅପୋଜିଟ୍ ସାଇଡ଼୍ରେ ମୋଡ଼ିବେ, ସେ ରିଜେନ୍ ଆରମ୍ଭ ହୋଇଯିବ। ତେଣୁ ଗାଡ଼ି ଯେତେବେଳେ ଚଲାଉଛନ୍ତି ଯଥାସମ୍ଭବ ଚେଷ୍ଟା କରନ୍ତୁ ବ୍ରେକ୍ କମ୍ ବ୍ୟବହାର କରିବା ପାଇଁ, ଆଉ ବେଶୀ ରିଜେନ୍କୁ ବ୍ୟବହାର କରିବା ପାଇଁ, ଯାହାଫଳରେ ଯେଉଁ ଫୋର୍ସଟା ଆପଣଙ୍କ ଦରକାର ଅଛି ଗାଡ଼ିଟାକୁ ସ୍ଲୋ କରିବା ପାଇଁ ସେ ଫୋର୍ସଟା ଖର୍ଚ୍ଚ ହୋଇଯାଉ ବ୍ୟାଟେରୀ ଚାର୍ଜ କରିବା ପାଇଁ। ତେଣୁ ସବୁବେଳେ ଗାଡ଼ି ସ୍ଲୋ କରିବା ସକାଶେ ରିଜେନ୍ ହିଁ ବ୍ୟବହାର କରନ୍ତୁ, ଆଉ ଅତ୍ୟଧିକ ଦରକାର ପଡ଼ିଲେ ବ୍ରେକ୍ ମାରନ୍ତୁ ଗାଡ଼ି ଯଦି ଠିଆ କରିବାକୁ ଅଛି ସଡନ୍। ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ହଠାତ୍ ଏକ୍ସିଲେଟର୍ ମୋଡ଼ି ସଡନ୍ ପିକଅପ୍ ନିଅନ୍ତୁ ନାହିଁ, ସର୍ବାଧିକ 60 ସ୍ପିଡ଼୍ରେ ଗାଡ଼ି ଚଲାନ୍ତୁ, ଆଉ ଯଦି ସମ୍ଭବ ହୁଏ କ୍ରୁଜ୍ କଣ୍ଟ୍ରୋଲ୍ ମଧ୍ୟ ବ୍ୟବହାର କରନ୍ତୁ। ଏଇ କେତୋଟି ବେସିକ୍ ପଏଣ୍ଟ ମନେ ରଖନ୍ତୁ, ଆଉ ଆପଣଙ୍କର ଗାଡ଼ି ବଢ଼ିଆ ମାଇଲେଜ୍ ଦେବ। ହଉ ଭାଇମାନେ, ଯେଉଁମାନଙ୍କ ପାଖରେ ଓଲା ଗାଡ଼ି ଅଛି ସେ ଏଇ ଟ୍ରିକ୍ ଆପ୍ଲାଏ କରନ୍ତୁ, ଆଉ କମେଣ୍ଟରେ ଲେଖନ୍ତୁ ଏହାଦ୍ୱାରା ଆପଣଙ୍କୁ କିଛି ସୁଫଳ ମିଳିଲା କି ନାହିଁ। କମସେ କମ 15-20 କିଲୋମିଟର ତ ବଢ଼ିବ ହିଁ ବଢ଼ିବ। ଆଜି ପାଇଁ ଏତିକି, ରହିଲି, ନମସ୍କାର।